କାଠୁରିଆଟିଏ କାଠ କାଟିବାକୁ ଜଙ୍ଗଲକୁ ଯାଇଥାଏ। କାଠ କାଟୁ କାଟୁ ତା କୁରାଢ଼ୀଟି ନଦୀ ଭିତରକୁ ଛିଟିକି ପଡ଼ିଲା। କୁରାଢ଼ୀଟି ନଦୀ ଭିତରେ ପାଣିରେ ପଡ଼ିଯିବାରୁ କାଠୁରିଆ ମନ ଦୁଃଖରେ ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା। କାଠୁରିଆର କାନ୍ଦ ଶୁଣି ପାଣି ଭିତରୁ ଜଳପରୀଟିଏ ବାହାରି ତାକୁ ଗୋଟିଏ ସୁନା କୁରାଢ଼ୀ ଦେଖାଇ ପଚାରିଲା, ଏ କୁରାଢ଼ୀଟି ତମର? କାଠୁରିଆ ନାହିଁ କଲା। ଜଳପରୀ ପାଣିରେ ବୁଡ଼ିଯାଇ ଏଥରକ ହାତରେ ଗୋଟିଏ ରୂପାର କୁରାଢ଼ୀ ଧରି କାଠୁରିଆକୁ ପଚାରିଲା, ଏ କୁରାଢ଼ୀ ତମର? କାଠୁରିଆ କହିଲା, ନାଇଁ, ଏଇଟା ବି ମୋର ନୁହଁ। ଏଥରକ ଜଳପରୀ ପାଣିରୁ କାଠୁରିଆର ନିଜ କୁରାଢ଼ୀଟି ଆଣି ତାକୁ ଦେଖାଇଲା। କାଠୁରିଆ ଖୁସି ହୋଇ କହିଲା, ହଁ, ଏଇ କୁରାଢ଼ୀଟି ମୋର। କାଠୁରିଆ ସଚ୍ଚୋଟ ପଣିଆରେ ଖୁସି ହୋଇ ଜଳପରୀ ତାକୁ ତା ନିଜ କୁରାଢ଼ୀଟି ସହିତ ସୁନା ଓ ରୂପା କୁରାଢ଼ୀ ଦୁଇଟି ମଧ୍ୟ ଉପହାର ଦେଲା। ଘରକୁ ଫେରିଯାଇ କାଠୁରିଆ ନିଜର ଗ୍ରାମର ଲୋକମାନଙ୍କୁ ତିନୋଟି ଯାକ କୁରାଢ଼ୀ ଦେଖାଇ ଯାହା ଯାହା ସବୁ ଘଟିଲା ସବୁ କଥା କହିଲା। ସବୁ କଥା ଶୁଣି ଆଉ ଜଣେ ଲୋକ ବଣ ଭିତରେ ସେ ନଦୀ କୂଳକୁ ଯାଇ ନିଜର କୁରାଢ଼ୀଟି ଜାଣିଶୁଣି ପାଣି ଭିତରକୁ ପକାଇ ଦେଇ କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ପୂର୍ବ ଭଳି ଜଳପରୀ ପାଣିରୁ ଗୋଟିଏ ସୁନାର କୁରାଢ଼ୀ ତାକୁ ଦେଖାଇ ପଚାରିଲେ, ଏଇଟା ତମର? ଅତି ଆନନ୍ଦରେ ଲୋକ ଜଣକ କହିଲା, ହଁ ହଁ, ଏଇଟା ମୋର। ତା ମିଛ କଥାରେ ରାଗିଯାଇ ଜଳପରୀ କୁରାଢ଼ୀଟି ଧରି ପାଣିରେ ବୁଡ଼ିଗଲା। ନିଜ ଲୁହା କୁରାଢ଼ୀଟି ମଧ୍ୟ ତାକୁ ଫେରାଇଲା ନାହିଁ।